ନମସ୍କାର, ଆପଣଙ୍କୁ ସ୍ୱାଗତ ଖବରଦାର କାର୍ଯ୍ୟକ୍ରମକୁ। ଗୋଟେ ନୂଆ କାର୍ଯ୍ୟକ୍ରମର ଆମେ ପରିକଳ୍ପନା କରୁଛେ ଏବଂ ଏ କାର୍ଯ୍ୟକ୍ରମ ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ପ୍ରତିଦିନ ଆପଣମାନେ କିଛି ଖବର ପଢ଼ନ୍ତି, କିଛି ଖବର ଶୁଣନ୍ତି, କିଛି ଖବର ଦେଖନ୍ତି, କିନ୍ତୁ କିଛି ଖବର ଅଛି ଯୋଉ ଖବର ଆମକୁ ଉଦ୍ବିଗ୍ନ କରେ, ଚିନ୍ତିତ କରେ। ଗୋଟେ ଦେଶ ଭାବରେ, ଗୋଟେ ସମାଜ ଭାବରେ, ଗୋଟେ ଜାତି ଭାବରେ, ଗୋଟେ ମଣିଷ ଭାବରେ ଆମକୁ ବିବ୍ରତ କରେ। ସେ ଖବର ଆମେ ପଢୁ ଆଉ ଭୁଲି ଯାଉ, କିନ୍ତୁ ସେ ଖବର ଆମକୁ ଅଧିକ ସତର୍କ କରିବା ଦରକାର, ଆମକୁ ଅଧିକ ସଚେତନ କରିବା ଦରକାର। ତ ସେମିତି ଆଜିର ଗୋଟେ ଖବର ଯୋଉଥିରେ ଆମକୁ ଖବରଦାର ହବାକୁ ଏ ଖବର ଆମକୁ କହୁଛି। ଆଜି ଯଦି ଆପଣମାନେ ସମ୍ବାଦ ପଢିଥିବେ, ସମ୍ବାଦର ପ୍ରଥମ ପୃଷ୍ଠାରେ, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ଗୋଟେ ଖବର ବାହାରିଛି, ଯାହାର ଶୀର୍ଷକ ହେଉଛି ଯେ ନିସ୍ତୁକ ମାଡ଼ ସହ ଭଉଣୀଙ୍କୁ ଦୁଷ୍କର୍ମ ଧମକ। ରାଜଧାନୀ ଭୁବନେଶ୍ୱରରେ, ରାଜଧାନୀର ଛାତି ଉପରେ, ଏୟାରପୋର୍ଟରେ ଦେବବ୍ରତ ଷଡ଼ଙ୍ଗୀଙ୍କ ସହିତ ଯାହା ଘଟିଲା, ସେ ଖବର ଆପଣ ଯଦି ପଢିବେ ତାହେଲେ ଆପଣଙ୍କର ଛାତି ଥରିବ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଭାରତ ହେଉଛି ଏକମାତ୍ର ଦେଶ ଯୋଉଠି ପୋଲିସ ନିର୍ଯାତନା ଗୋଟେ ବଡ ଖବର ନୁହଁ। ଆମେରିକାରେ ଜନ୍ ଫ୍ଲଏଡଙ୍କର ହତ୍ୟାକାଣ୍ଡକୁ ନେଇକରି, ପୁଲିସ ଆଟ୍ରୋସିଟିକୁ ନେଇକରି ସାରା ଆମେରିକା ତାତି ଉଠିଥିଲା। ଭାରତରେ କୌଣସି ପ୍ରକାରର ପୁଲିସ ନିର୍ଯାତନାକୁ ନେଇକରି ଆମେ ପ୍ରତିବାଦ କରୁନା, ଆମର ଦେହ ସୁହା ହେଇଯାଇଛି। ଆପଣ ଭାବନ୍ତୁ ଯେ ଦେବବ୍ରତ ଷଡ଼ଙ୍ଗୀଙ୍କର ଭୁଲ କଣ? ସମ୍ବାଦ ବଡ କିଛି ଲାଇନ କରିଛି, ବହୁତ ଭଲ ଭାବରେ ଖବରଟିକୁ ଆରମ୍ଭ କରାଯାଇଛି ଯେ "We care, we dare" ନାରା ଦଉଥିବା କମିଶନରେଟ ପୋଲିସ ଯେ ସାଧାରଣ ଲୋକଙ୍କ ପ୍ରତି ଉତ୍ତରଦାୟୀ ନୁହଁ, ତାର ଉଦାହରଣ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଦେଖିବାକୁ ମିଳିଛି। ଦେବବ୍ରତ ଷଡ଼ଙ୍ଗୀ ଏୟାରପୋର୍ଟରୁ ଆସୁଥିଲେ, ତାଙ୍କର ଦେହ ଖରାପ ହେଲା, ତାଙ୍କର ହାତ ବେଗରେ କିଛି ଟଙ୍କା ଥିଲା, ସେ ଟଙ୍କା ଚୋରି ହେଇଯାଇଥିବାର ସେ ଅଭିଯୋଗ କଲେ। ଯେତେବେଳେ ଜଣେ ବ୍ୟକ୍ତି, ଜଣେ ଯାତ୍ରୀ କିଛି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ସମ୍ବେଦନଶୀଳତାର ସହିତ ଶୁଣିବା ହଉଛି ପୁଲିସର ଧର୍ମ। ଏ କ୍ଷେତ୍ରରେ ପୁଲିସ ସେ କାମ କଲା ନାହିଁ। ପୁଲିସ କେବଳ ଦେବବ୍ରତ ଷଡ଼ଙ୍ଗୀଙ୍କ ସହିତ ପ୍ରତାରଣା କଲା ନାହିଁ, ଅସହଯୋଗ କଲା ନାହିଁ, ତାଙ୍କୁ ବାନ୍ଧିକିରି ମାଡ଼ ଦେଲା ଥାନା ଭିତରେ। ଏ ଅଭିଯୋଗ ସେ କରୁଛନ୍ତି। ପ୍ରଥମ କଥା ହଉଛି ଯେ ପୁଲିସ ଉପରେ ସାଧାରଣ ମଣିଷର ଯୋଉ ଆସ୍ଥା, ସାଧାରଣ ନାଗରିକର ଯୋଉ ଆସ୍ଥା, ସେ ଆସ୍ଥା ଅତୁଟ ରହିବ କେମିତି? ଏଭଳିଆ ଗୋଟେ ଖବର ଯେତେବେଳେ ଆମ ନଜରକୁ ଆସୁଛି, ସେ ଖବରକୁ ଆମେ ଅଣଦେଖା କରିବା ଉଚିତ ନୁହଁ। ଗୋଟେ ସମାଜର ଦାୟିତ୍ୱ ହଉଛି, ଯିଏ ଆପଣ ଯୋଉ ରାଜନୈତିକ ବିଚାରର ଲୋକ ହେଇଥାନ୍ତୁ, ଯୋଉ ରାଜନୈତିକ ଦଳର ସମର୍ଥକ ହେଇଥାନ୍ତୁ, ଯୋଉ ନେତାଙ୍କର ସମର୍ଥକ ହେଇଥାନ୍ତୁ, କିନ୍ତୁ ଆପଣଙ୍କର ପ୍ରଥମ ଦାୟିତ୍ୱ ହଉଛି ଯେ ପୁଲିସ ଯଦି ତାର କର୍ତ୍ତବ୍ୟରେ ଅବହେଳା କରୁଛି, କାରଣ ପୁଲିସର ଦାୟିତ୍ୱ ହଉଛି ଆଇନ ଏବଂ ଶୃଙ୍ଖଳା ରକ୍ଷା କରିବା, ଯଦି ଆଇନ ଏବଂ ଶୃଙ୍ଖଳାକୁ ପୁଲିସ ରକ୍ଷା କରିବାରେ ବିଫଳ ହଉଛି, ତାହେଲେ ସେଥିପାଇଁ ଆମକୁ ସ୍ୱର ଉଠେଇବାକୁ ପଡିବ। ଏବଂ ଏଇ ଖବର, ଏଇଟା ପ୍ରଥମ ଖବର ନୁହଁ। ୟା ପୂର୍ବରୁ ଭରତପୁର ଥାନାରେ ଏଇ ସମାନ କଥା ଘଟିଛି। ଯଦି ରାଜଧାନୀରେ, ଯୋଉଠି ସବୁଠୁ ଅଧିକ ସଚେତନ ଲୋକ ରହୁଛନ୍ତି, ଶିକ୍ଷିତ ଲୋକ ରହୁଛନ୍ତି, ସେଠି ଯଦି ପୁଲିସ ଜଣେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ଯାତ୍ରୀଙ୍କୁ ଏଭଳିଆ ଆଚରଣ ପ୍ରଦର୍ଶନ କରୁଛି, ତାହେଲେ ସାଧାରଣ ଲୋକ କୋଉ ଭଳିଆ ପରିସ୍ଥିତିର ସାମ୍ନା କରୁଥିବ? ତେଣୁ ଆମକୁ ଖବରଦାର ହେବାକୁ ପଡିବ, ଆମକୁ ଚିନ୍ତା କରିବାକୁ ପଡିବ ଯେ ପୁଲିସର ବ୍ୟବହାର କେମିତି ବଦଳିବ। ଓଡ଼ିଶାରେ ଗୋଟେ 5ଟି ସିଷ୍ଟମ ଥିଲା, ଯୋଉଟାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ମାଝୀ ସରକାର ଆସିଲା ପରେ କୁହାଗଲା ଯେ 5ଟି ସିଷ୍ଟମଟା ହଉଛି ଗୋଟେ ଅଚଳ ବ୍ୟବସ୍ଥା। କାରଣ 5ଟି ବ୍ୟବସ୍ଥାରେ ଯିଏ ଦାୟିତ୍ୱରେ ଥିଲେ, ସେ ବିଜେଡି ର ଜଣେ ଦୃଢ ସମର୍ଥକ ଥିଲେ, ଭି କେ ପାଣ୍ଡିଆନ। 5ଟି ବ୍ୟବସ୍ଥାରେ ଗୋଟେ କଥା ଥିଲା ଯେ ଜଣେ ଯଦି ଥାନାକୁ ଆସୁଛନ୍ତି କିଛି ଅଭିଯୋଗ କରିବାକୁ, ତାହେଲେ ଆପଣ ତାଙ୍କୁ ବସିବା ପାଇଁ ଗୋଟେ ଆସନ ଦେବେ, ପାଣି ଟିକେ ଦେବେ, ଚା କପଟେ ଯାଚିବେ। ଏତକ ସୌଜନ୍ୟବୋଧ ଯଦି ଜଣେ ନାଗରିକ ଥାନାରେ ପାଇବ, ତାହେଲେ ତା ଭିତରେ ଗୋଟେ ସାହସ ଆସିବ ଯେ ଯଦି ତା ପ୍ରତି କୌଣସି ଅବିଚାର ହେଇଛି, ଯଦି ତା ପ୍ରତି କୌଣସି ଅନ୍ୟାୟ ହେଇଛି, ତାହେଲେ ପୋଲିସ ତାର ନିରାକରଣ କରିପାରିବ। ଏତକ ଭରସା ଦେବା ହେଉଛି ପୁଲିସର କାମ। ଦେବବ୍ରତ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ପୁଲିସ ସେତକ କଲା ନାହିଁ। ଏଇ ଯୋଉ ଖବରଟି, ଏ ଖବର ପାଇଁ ଆମକୁ ସମ୍ବାଦପତ୍ରକୁ ତ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯୋଉ ସମ୍ବାଦପତ୍ର, ସମ୍ବାଦ ଓଡ଼ିଶାର ପ୍ରଖ୍ୟାତ ଖବରକାଗଜ, ଏକ ନମ୍ବର ଖବରକାଗଜ ବୋଲି ନିଜକୁ ସେମାନେ କହୁଛନ୍ତି, ଭଲ ଖବର ଯେ ଲୋକଙ୍କ ଜୀବନ ସହିତ, ଲୋକଙ୍କର ମର୍ଯ୍ୟାଦା ସହିତ, ଲୋକଙ୍କର ଆତ୍ମସମ୍ମାନ ସହିତ ଜଡ଼ିତ ଏଇ ଖବର ଆମକୁ ଅଧିକ ସତର୍କ କରିବା ଦରକାର। ଏବଂ ୟା ସହିତ ଯୋଉମାନେ କ୍ଷମତାର ଶୀର୍ଷରେ ଅଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଖୋଦ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ଚରଣ ମାଝୀ ରାଜ୍ୟର ଗୃହମନ୍ତ୍ରୀ ଭାବରେ ଯେତେବେଳେ ଭରତପୁର ଘଟଣା ଘଟିଲା, ଯଦି ମୁଖ୍ୟମନ୍ତ୍ରୀ ଏ ପ୍ରତି, ଏ ଘଟଣା ପ୍ରତି ସାମାନ୍ୟ ସମ୍ବେଦନଶୀଳ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯଦି ସାମାନ୍ୟ ସମ୍ବେଦନା ଥାନ୍ତା, ସେ ତୁରନ୍ତ ପ୍ରତ୍ୟେକ ଥାନାକୁ ଗୋଟେ ନିର୍ଦ୍ଦେଶାବଳୀ ଦେଇଥାନ୍ତେ ଯେ ଯଦି ନାଗରିକ ଥାନାକୁ ଯାଉଛି, ତାର କିଛି ସମସ୍ୟା ଅଛି, ସେ ସମସ୍ୟାକୁ ବୁଝିବା ପାଇଁ ପୁଲିସ କର୍ମଚାରୀ ମାନେ କଣ କଣ କରିବା ଉଚିତ, ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ସ୍ପଷ୍ଟ ଗାଇଡଲାଇନ ଅଛି। କିନ୍ତୁ ରାଜ୍ୟର ମୁଖ୍ୟ ଭାବରେ, ପୋଲିସ ପ୍ରଶାସନର ମୁଖିଆ ଭାବରେ, ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦାୟିତ୍ୱ ଆମ ସମସ୍ତଙ୍କଠୁ ଅଧିକ। ଭରତପୁର ମାମଲାରେ ଯାହା ଘଟିଥିଲା ତାକୁ କାର୍ପେଟ ତଳେ ଚାପି ଦିଆଗଲା। ଭରତପୁର ଘଟଣାର ତଦନ୍ତ କରିବା ପାଇଁ ସେତେବେଳେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଯୋଉ କମିଶନ ଗଠନ କରାହେଇଥିଲା, ସେ କମିଶନ କଣ ରିପୋର୍ଟ ଦେଲେ ଆମେ କେହି ତାକୁ ପଢିଲେ ନାହିଁ, ଆମକୁ ପଢେଇ ଦିଆଗଲା ନାହିଁ। ମୁଁ ଅନେକ ସମୟରେ ମୋହନ ମାଝୀ ସରକାରର ଏ କମିଶନ ବ୍ୟାପାରକୁ ବୁଝିପାରୁନାହିଁ ଯେ ଆଜ୍ଞା ଆପଣ କମିଶନ ବସଉଛନ୍ତି କାହିଁକି? ଯଦି କମିଶନ ଦଉଥିବା ରିପୋର୍ଟ ସର୍ବସାଧାରଣ ଜାଣିପାରିବେ ନାହିଁ, ତାହେଲେ ଆପଣ କାହିଁକି କମିଶନ ବସଉଛନ୍ତି? ସେ କମିଶନ ରିପୋର୍ଟ ଯଦି ଆପଣ ଗୋପନରେ ପଢିବେ ଏବଂ ଗୋପନର ଅନ୍ଧାରରେ ତାକୁ ଠେଲିଦେବେ, ତାହେଲେ ଆଜ୍ଞା ଆପଣ ନିଜ ପାଇଁ ନିଜେ କମିଶନ ବସାନ୍ତୁ। Why it is a public commission? ତେଣୁ ରାଜ୍ୟରେ ଯୋଉଠି ବି ପୋଲିସ ଅତ୍ୟାଚାର ଘଟୁଛି, ସେଠି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ତେଣୁ ଆଜିର ଏଇ ଯୋଉ ଖବର, ଏ ଖବର ଉପରେ ଅଧିକରୁ ଅଧିକ ଚର୍ଚ୍ଚା ହେବା ଦରକାର। ଆମର ସୋସିଆଲ ମିଡିଆ ଛୋଟ ଛୋଟ କଥାକୁ ନେଇକରି ବହୁତ ବଡ଼ ଆଲୋଚନା କରେ। ମୋର ଜଣେ ସାନ ଭାଇ, ଅତି ପ୍ରିୟ ଲେଖକ, ସାମ୍ବାଦିକ, ୟାକୁ ନେଇକରି ବଡ଼ ଚମତ୍କାର ପ୍ରଶ୍ନ କିଛି ପଚାରିଛନ୍ତି। ଆଶିଷ ଗଡ଼ନାୟକ, ଚମତ୍କାର ଗାଳ୍ପିକ ଆଶିଷ, ଏଇ ଖବରକୁ ଦେଇକରି ଗୋଟେ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ଯେ ଯଦି ରକ୍ଷକ ଭକ୍ଷକ ହୁଏ, ତାହେଲେ ଆମେ ଗୁହାରି କରିବା କାହାକୁ? ଯେ ପୁଲିସ ଥାନାକୁ ଯାଇକିରି ଜଣେ ରୁଗ୍ଣ ବ୍ୟକ୍ତି, ଦେବବ୍ରତ ଷଡ଼ଙ୍ଗୀଙ୍କର ଦେହ ଖରାପ ହେଇଛି, ଶାରୀରିକ ଅସୁସ୍ଥତା ଭୋଗୁଛନ୍ତି, ତା ସତ୍ତ୍ୱେ ଯଦି ପୁଲିସ ତାଙ୍କୁ ମାଡ଼ ମାରୁଛି, ତାଙ୍କୁ ଅଶାଳୀନ ବ୍ୟବହାର କରୁଛି ଏବଂ ସବୁଠୁ ଭୟଙ୍କର କଥାଟି ହଉଛି ଯେ ତାଙ୍କ ଭଉଣୀଙ୍କୁ ଦୁଷ୍କର୍ମ ଧମକ ଦଉଛି, ଆଜ୍ଞା ଏଇଟା ଗୋଟେ ସଭ୍ୟ ସମାଜରେ କଣ ଘଟିପାରେ? ସମ୍ବାଦ ଯୋଉ ରିପୋର୍ଟଟି ଆଣିଛନ୍ତି, ସେ ରିପୋର୍ଟର ଯଦି ସାମାନ୍ୟ ସତ୍ୟତା ଥାଏ, ଇଏ ତ ଗୋଟେ ଗର୍ହିତ ଅପରାଧ। ଏଭଳିଆ ଗର୍ହିତ ଅପରାଧରେ ସମ୍ପୃକ୍ତ ଥିବା ପୁଲିସ ଅଧିକାରୀ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ସରକାର ଏ କ୍ଷେତ୍ରରେ ତୁରନ୍ତ ତଦନ୍ତକାରୀ ଅଧିକାରୀକୁ ନିଯୁକ୍ତି କରିକିରି ୟାର ସତ୍ୟାସତ୍ୟ ଆସିବା ଦରକାର, ଲୋକ ଜାଣିବା ଦରକାର। ଥାନାରେ ମାଡ଼ ମରାଯିବ ଯୋଉଟା ବେଆଇନ, ଥାନାରେ ଅଭିଯୋଗକାରୀଙ୍କର ଭଉଣୀକୁ ଦୁଷ୍କର୍ମ କରିବାର ଧମକ ଦିଆଯିବ, ଆହୁରି ବଡ଼ କ୍ରାଇମ। ଏବଂ ସବୁଠୁ ବଡ଼ କ୍ରାଇମ ହଉଛି ଯେ ଆଇନ ଶୃଙ୍ଖଳା ସମ୍ବିଧାନ ପ୍ରତି ପୁଲିସ ଗୋଟେ ବେଖାତିର ମନୋଭାବ ପୋଷଣ କରୁଛି। ତେଣୁ ଏଇ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେବା ଦରକାର, ରାଜନୈତିକ ଦଳମାନେ ଗୁରୁତ୍ୱର ସହିତ ନେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ନାଗରିକମାନେ ଖବରଦାର ହେବା ଜରୁରୀ। ତେଣୁ ଆଜିର ଖବର ଏତିକି। ପୁଣି ପ୍ରତି ସପ୍ତାହରେ ଏମିତି ଯେତେ ସମ୍ବେଦନଶୀଳ ପ୍ରସଙ୍ଗ ଆସିବ, ସମ୍ବେଦନଶୀଳ ଖବର ଆସିବ, ଭଲ ଖବର, ଖରାପ ଖବର ଯାହା ବି ଆସୁ, ତାକୁ ନେଇକରି ଆମେ ଚର୍ଚ୍ଚା କରିବା। ପୁଣି ଦେଖା ହବ ଅନ୍ୟ ଏକ ଏପିସୋଡରେ। ନମସ୍କାର।